केमती लागला बहुत अच्छा है बहुत अच्छा है कौन कौन खाइले मतलब पूरा हीरो मार के लागो जंदी आज चश्मा मार के खाय ने कि बड़ आई जी आंब गछ रे तो डुलिया आंब फड़बो कैसे गछ तरे ପାଗଟା କେମିତି ହେଇଛି ଭାଇମାନେ ଦେଖ ପୁରା ପବନ ହେଇକି ପୁରା ପତ୍ର ଝଡ଼ୁଛି ଗଛରୁ ପାଣି ବି ତୁପେ ତୁପେ ପଡ଼ୁଛି ବର୍ଷା ହେଉଛି ପାଗଟା କିଛି ପାଗ ପୁରା ସାଙ୍ଘାତିକ ଖରାପ ହେଇଛି ପୁରା ମେଘୁଆ ମେଘୁଆ 9:30 ହେଲା ନା ହ୍ୟାଲୋ ହଏ ନମସ୍ତେ ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ ତ ପୁଣି ଗୋଟେ ନୂଆ ସକାଳ ସହିତ ସ୍ୱାଗତ କରୁଛି ତୁମମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କେପି ଅନୁଭବ କାହିଁ ମୋତେ ନା ଦିଶୁ ପାଣିଟା ପଡ଼ୁଛି ବର୍ଷା ପଡ଼ୁଛି ପାଣି ଟାଇଲରୁ ପଡ଼ୁଛି ତ ଆଜି ସକାଳେ ତ କିନ୍ତୁ ବର୍ଷା ହେଉଥିଲା ସବୁ ଦେଖିଲ ଏକିଣି ହେଲା ନା 11:30 ଟାଇମ୍ ମୁଁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ପଖାଳ କଂସାରେ ବସି ପଡ଼ିଛି ପୋହଳା ମାଛ ଶୁକୁଆକୁ ଧରିକି ଖାଇବା ତ ସବୁ ପୋଡ଼ାପୋଡ଼ି ହେଇକି ସବୁ ଆଳୁ ଭଜା ପଖାଳ ନାଦିକି ଖାଇବା ତ ଖାଇସାରିଲା ପରେ ଯିବା ସମ୍ବଲପୁର ସମ୍ବଲପୁର କିଆ କରି ଯେଉଁ ବାହାଘର ଯେଉଁ ଥିଲା ଆଜି ତାଙ୍କ ରିସେପ୍ସନ୍ ଆଉ ଝିଅ ନେଇ ଛଡ଼ା ଆଜି ତ ସେଠିକି ଯିବା ସବୁ ଜିନିଷପତ୍ର ସବୁ ଲୋଡ଼ଲାଡ଼ ଚାଲିଛି ଗାଡ଼ିରେ ଗାଡ଼ି ଫାଡ଼ି ବି ସବୁ ଆସିଗଲା ନା ପଖାଳଟା ଖାଇଦେଇକି ସିଆଡ଼େ ଟିକେ ବୁଲିବା ଲାଗିକିନି ଆସିବା ତ ସକାଳେ ତ ବର୍ଷା ହେଉଥିଲା ପୁଣି କି ଆମେ ଗାଡ଼ିରେ ବସିକି ଜଷ୍ଟ ବାହାରିବା ବାହାରିଲା ବେଳକୁ ପୁଣି ବର୍ଷା ଆରମ୍ଭ ହୋଇଯାଇ ବର୍ଷା ପୁରା ରଜ ରଜ କୁଟୁଛି ଛାଡ଼ିଗଲାନି ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ଜୁରା ଢାକୁଲରେ ଏଠି ୱାର୍ଲଡ ଫେମସ୍ ସେଲ୍ଫି ବଏ ମହଜୁଦ ଅଛନ୍ତି ଓହ କି ହସ ଯୋଡ଼ି ପାରିବ ସେ ଖାଲି ଫଟୋ ଉଠେଇବ ସେଲ୍ଫି ନେଇଗଲା ସେଲ୍ଫି ବଏ Thank you.
ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ତାଙ୍କ ଗାଁରେ। ତାଙ୍କ ଗାଁକୁ ବସୁଛୁ, ଦେଖିବା କ'ଣ କ'ଣ ସବୁ ସେଠି ଚାଲିଛି।
କେମିତି ଲାଗିଲା? ବହୁତ ଆଚ୍ଛା ହେ। କ'ଣ କ'ଣ ଖାଇଲେ? ପୁରା ହିରୋ ମାର୍କେ ଲାଗୁଛନ୍ତି ଆଜି ଚଷମା ମାରିକି। ନା ଧାର ଦେଉନାହାନ୍ତି ଚଷମାଟା ଟିକେ। ପହଞ୍ଚି ଆମ ଖିଆ ପିଆ କାର୍ଯ୍ୟକ୍ରମ ସବୁ ସରିସାରିଲା ନା, ଖାଇଦେଇଛି ପୁରା ପେଟେ ନାଭିକି ଯେ ରେଷ୍ଟ ଟିକେ ଦରକାର। ଗାଡ଼ି ଫାଡ଼ି ଗାଡ଼ି ଥିଲା ଏଇଠି, ଆଉ ବାକି ଟିକେ କାମ ତାଙ୍କର ଅଛି। କାମ ସବୁ ସରିସାରିଲା ପରେ ପଳେଇ ପୁଣି ଘରକୁ। ତୁମର କ'ଣ ସେଟା ପେଟି ସବୁ ବାକି ଅଛି? ଘରେ ଦେଖିଦେବା ଟିକେ ରେଷ୍ଟ ନେଇଯିବା ଆଗ ଗାଡ଼ି ଭିତରେ ବସିକି। ଗାଡ଼ି ଖୋଜି ଖୋଜି ଚାବି ଧରିକି ଆସିଲୁ, ଖାଲି ଗାଡ଼ି ଉପରେ ଶୋଇବୁ। ଆମେ ଗାଡ଼ି ଉପରେ ହିଁ ଭିତରେ ଭିତରେ ଆମ ସାଙ୍ଗ ଗୋଟେ ଶୈତାନ ଅଛି, ଶୈତାନ ହିଁ ବୋଧେ କହିଛି। ଚାବି ଖୋଲା ହବ, ଭିତରେ ଶୁଆ ହବ, ଆଉ ରଖିବା ନାହିଁ। ଖାଇସାରିଲା ତ ଶୋଇବା ଚିନ୍ତା ଆଧାର ଆମର। ଆଉ ଗୋଟେ ଦେଖ, କେଉଁ ଯୁଗର ଟେମ୍ପୁ ଗୋଟେ ଅଛି, ଏଇଟା ଜଙ୍ଗଲ ଭିତରେ ଉଇ ଖାଇକି ପୁରା ଅବସ୍ଥା ନାହିଁ ତାର। ତ ଏଇଖଣି ଆସିକି ପୁରା ବଲେର ଭିତରେ ପହଞ୍ଚି ସିଟ୍ରେ ପୁରା ଚା ଟିକେ ପଢା ହେଇଛି। କୁମ୍ଭକର୍ଣ୍ଣ ନିଦ ପଡ଼ିବ ଭାଇନା ବୋ। ହଁ ବୁଝି, ଏଠି ପୁରା କୁମ୍ଭକର୍ଣ୍ଣ ନିଦ ପଡ଼ିବ, ନାଦିକି ଖିଆ ହେଇଛି ଏତେ ଗୁଡ଼ା ତ ଆଉ ଚାଲିବା ଲାଗିବି ଆଉ ଶକ୍ତି ନାହିଁ। ତ ଏଠି ଗୋଟେ ନିଦଟେ ନେଇଯିବା ଏଠି, ତାପରେ ଦେଖା ହବ। ଖାଇନି କିନ୍ତୁ ବଳ ହେଇଛି ଆମ୍ବ ଗଛରେ। ତ ଡୁଲି ଆମ୍ବ ଫଳିବ କାହିଁ ସେ ଗଛରେ ଯେତିକି ବଉଳ ହେଇଛି? ତାଙ୍କର ମୁଢ଼ି ମିଲ୍ ମାନେ ସବୁ ମୁଢ଼ି ଭଜା ଭୁଜି ହୁଏ, ସବୁ ଜିନିଷପତ୍ର ଅଛି ଏଠି। ତ ମୁଁ ଏଠି ପୁରା ଗୋଟେ ନିଦ ମାରିସାରିଲା, ଗୋଟେ ଘଣ୍ଟା ରାଣ ପୁରା ଗାଡ଼ି ଭିତରେ ଶୋଇଛି। ମୁଁ ଶୋଇକି ଉଠି ସାରିଲେ ନା ତ ଆଡ଼େ ପୁରା ସମର୍ପଣ ଫମର୍ପଣ କିଆ କଲେ ନାଇଁ ଏଇରା ଯେ ଫୋନ୍ କରିଥିଲେ ଏମିତି ଯିବାର ଲାଗି। ତ ମୁଁ ଆଡ଼େ ଏବେ ଯାଉଛି ସମର୍ପଣ ଫମ ଗୋଟେ ଦେଖିବା କେମିତି କିରା କରୁଛି। ତ ଆଜିର ଭିଡ଼ିଓ ଭାଇମାନେ ଏଇଠି ରହିଲା, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ କାଲି ବାଏ ବାଏ।